ସହର ଗୋଟିଏ କିନ୍ତୁ ନାମ ଦୁଇଟି, ଓଡ଼ିଆରେ ବ୍ରହ୍ମପୁର କିନ୍ତୁ ଇଂରାଜୀରେ ବେରହମପୁର। ଆଉ ଏଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ। ବନାନଗତ ଅସୁବିଧା ଉଚ୍ଚାରଣର ଅପହଂସକୁ ନେଇ ରେଶମ ସହର ଆଜି ହାସ୍ୟାପଦ। କୋର୍ଟ କଚେରୀଠାରୁ ଆରମ୍ଭ କରି ଭିଜିଲାନ୍ସ ଅଫିସ ହେଉ କିମ୍ବା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ, ସହରର ପ୍ରତ୍ୟେକଟି ସରକାରୀ କାର୍ଯ୍ୟାଳୟରେ ନାମକୁ ନେଇ କନଫ୍ୟୁଜନ। ତେବେ କେଉଁ ନାମଟି ସତ, କେଉଁଥିପାଇଁ ଗୋଟିଏ ସହରର ଦୁଇଟି ନାମ? ରାଜ୍ୟରେ ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ସହର ବ୍ରହ୍ମପୁର ଅବସ୍ଥିତ। ଇତିହାସ କୁହେ ମହୁରୀଗଡ଼ ରାଜାଙ୍କ ରାଜପ୍ରସାଦ ଏବଂ ବ୍ରହ୍ମପୁରର ମଠ ମନ୍ଦିରକୁ ନେଇ ମହୁରୀଗଡ଼ ରାଜା ସହରକୁ ବ୍ରହ୍ମପୁର ନାମରେ ପ୍ରତିଷ୍ଠା କରିଥିଲେ। କିନ୍ତୁ 1850 ବେଳେ ଯେତେବେଳେ ଏହା ବ୍ରିଟିଶମାନଙ୍କ ଶାସନକୁ ଆସିଲା, ସେତେବେଳେ ବ୍ରହ୍ମପୁରକୁ ଅପହଂସ କରି ଇଂରାଜୀରେ ବେରହମପୁର କରିଦେଇଥିଲେ। ସେବେଠାରୁ ଏହି ସମସ୍ୟା ଲାଗି ରହିଛି। ଯେଉଁ ବ୍ରିଟିଶ ଶାସନ ଚାଲିଥିଲା, ବ୍ରିଟିଶରମାନେ ଆସିକି ବ୍ରହ୍ମପୁରଟାକୁ ତାଙ୍କ ପ୍ରୋନାଉନ୍ସିଏସନରେ ଭୁଲ କରିକି ବେରହମପୁର କରିଦେଇଛନ୍ତି। ଏଠି ବହୁତ ସାହିତ୍ୟିକ ବିଭିନ୍ନ ପ୍ରକାର ବୁଦ୍ଧିଜୀବୀ ମହଲରେ ବହୁତ ଆଲୋଚନା ହେଉଛି ଯେ ବେରହମପୁର କିନ୍ତୁ ବ୍ରହ୍ମପୁର କରାଯିବା ପାଇଁ। ରାଜ୍ୟ ସରକାର ଚାହିଁଲେ, ବ୍ରହ୍ମପୁରବାସୀ ଚାହିଁଲେ ଏହା ନିଶ୍ଚିତ ଭାବେ ବ୍ରହ୍ମପୁର ହେବା ଉଚିତ। ସ୍ୱାଧୀନତାର 70 ବର୍ଷରୁ ଅଧିକ ସମୟ ହେଲାଣି, କିନ୍ତୁ ସହରର ନାମ ବଦଳି ପାରିଲା ନାହିଁ। ଏଥିପାଇଁ ସରକାରଙ୍କ ମଧ୍ୟ କୌଣସି ନିଘା ନାହିଁ। ଯେତେବେଳେ ସହର ବାହାରକୁ ଯେକୌଣସି ବ୍ୟକ୍ତି ସହର ଭିତରକୁ ଆସନ୍ତି, ସେତେବେଳେ ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି ହୁଏ। ଏନେଇ ଓଡ଼ିଶାର ବିଧାନସଭାରେ ବାରମ୍ବାର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, କିନ୍ତୁ ଫଳ ଶୂନ୍ୟ। କେବଳ ବ୍ରହ୍ମପୁର ଷ୍ଟେସନକୁ ଛାଡ଼ିଦେଲେ ସବୁଠି ଏହି ଅପହଂସ। ଅନ୍ୟପଟେ କେମିତି ଏହାକୁ ସଂଶୋଧନ କରାଯିବ, ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ମହାନଗର ନିଗମ ତରଫରୁ ବହୁବାର ବୈଠକ ହୋଇ ଆଲୋଚନା ହୋଇଛି, କିନ୍ତୁ କୌଣସି ଫଳପ୍ରଦ ହୋଇନାହିଁ। ଇଂରେଜ ଅମଳରୁ ଓଡ଼ିଶାର ବିଭିନ୍ନ ସହର ତଥା କେତେ ସ୍ଥାନର ବା ଜିଲ୍ଲାର ସବୁ ସେମାନଙ୍କର ପ୍ରୋନାଉନ୍ସିଏସନକୁ ନେଇକି ସେମାନେ ତାକୁ ନାମକରଣ ସବୁ କରିଦେଇଛନ୍ତି। ଉଦାହରଣ ସ୍ୱରୂପ ବ୍ରହ୍ମପୁର କିନ୍ତୁ ବରହମପୁର ବୋଲିକି ଅଛି, BRHMPUR। ବ୍ରହ୍ମପୁର, ଆଳି, କଟକ ବିଭିନ୍ନ ଜାଗା ଗୁଡ଼ାକ ପରିବର୍ତ୍ତନ ବି ମଧ୍ୟ ଆଲୋଚନା ହୋଇଛି। ବିଧାନସଭାରେ ମଧ୍ୟ ବାରମ୍ବାର ମଧ୍ୟ ପ୍ରଶ୍ନ ଉଠାଇଥିଲି। ବ୍ରହ୍ମପୁର ଓ ବେରହମପୁର କନଫ୍ୟୁଜନ୍ କେବେ ହଟିବ ଓ ସହରକୁ କେବେ ସଠିକ୍ ଉଚ୍ଚାରଣ କରାଯିବ, ତାହାକୁ ଏବେ ଅପେକ୍ଷା। ଗୋଟିଏ ସହର ଦୁଇଟି ନାଁ, ଓଡ଼ିଆରେ ବ୍ରହ୍ମପୁର, ଇଂରାଜୀରେ ବେରହମପୁର। କେବଳ ଷ୍ଟେସନ ପରିସରକୁ ଛାଡ଼ିଦେଲେ ବାକି ସମସ୍ତ ଜାଗାରେ ଏମିତି ଦୁଇ ଦୁଇଟି ନାଁ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେବେ ଦେଖିବାର କଥା ରାଜ୍ୟ ସରକାର ଏହାକୁ କେମିତି ଦୃଷ୍ଟି ଦେଉଛନ୍ତି ଏବଂ ଏହାର ସମାଧାନ କେମିତି ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।